जगन्नाथ। I used to believe we were burning on the edge of something beautiful, something beautiful. Selling a dream, smoking mirrors keep us waiting on a miracle, on a miracle. Say go through the darkest of days, having to heartbreak away. Never let you go, never let me down. Oh, it's been a hell of a ride, driving the edge of a knife. Never let you go, never let me down. Don't you give up, nah, nah, nah. I won't give up, nah, nah, nah. Let me love you, let me love you. Don't you give up, nah, nah, nah. I won't give up, nah, nah, nah. Let me love you, let me love you. Don't fall asleep at the wheel. We've got a million miles ahead of us, miles ahead of us. All that we need is a rude awakening to know we're good enough. Yeah, we're good enough. Say go through the darkest of days, having to heartbreak away. Never let you go, never let me down. Oh, it's been a hell of a ride, driving the edge of a knife. Never let you go, never let me down. Don't you give up, nah, nah, nah. I won't give up, nah, nah, nah. Let me love you, let me love you. Don't you give up, nah, nah, nah. I won't give up, nah, nah, nah. Let me love you, let me love you. Don't you give up, nah, nah, nah. I won't give up, nah, nah, nah. Let me love you, let me love you. Don't you give up, nah, nah, nah. I won't give up, nah, nah, nah. Let me love you, let me love you.
ଭଗବାନଙ୍କର ଛାଲାର ପିଞ୍ଛ। ତିନି ନମ୍ବରଟା ଝାଲାର ପଡ଼ିଲା। 3 ନମ୍ବରଟା ଯେତେବେଳେ ବାଜିଲା ହେଡ୍କୁ ଝାଲା ମସ୍ତ ନଜାରା। ସବୁ ବିଲ ଗଡ଼ା ନାଇଁ ସେଇଟା କ'ଣ ଏଇଟା ରାମଚଣ୍ଡୀ ଗାଁଟା ନା। ବହୁତ ଥଣ୍ଡା ଅଛି ନା। ଥଣ୍ଡା ବଢ଼ିଲା ନାଇଁ ଧୀରେ ଧୀରେ। ବଳରାମ କହିକି ଡାକୁଛି। ରାମଚଣ୍ଡୀ ବଳରାମ ବି ଅଛି। ତମର ମନରେ କ'ଣ ଜାଣିଛ କ'ଣ ଅଛି ମୋ ମନରେ? କ'ଣ? ଭଲ ଲାଗିଲା ଟେମ୍ପଲ। ବହୁତ ଥଣ୍ଡା ଅଛି ନାଇଁ କି? ଗଣେଶ କମିଟି ନମ୍ବର ହ୍ୱାଇଟ୍ ବିଲେଇଟା କଳା ହେଇଯାଇଛି ଦେଖେ। ଦେଖ ମୋ ପାଖରେ ଶୋଇପଡ଼। No meow meow. No meow meow. ସୁନ୍ଦର ଟିକା ଟିକେ ଲଗେଇବା ମାଙ୍କର। ଦେଖ ଛାଡ଼ିକି ଗଲା। ମିଆଉ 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 ମନ ମିଆଉ କହୁନି ଯ ମିଆଉ ମିଆଉ ମିଆଉ। ଓହୋ କି ଖରାଟା ହଉଛି। ସଂକ୍ରାନ୍ତିରେ ବହୁତ ଗଳି ହଉଥ ନା କି? ସେଇଟା କ'ଣ ହବ? ରାମେଶ୍ୱର ଟେମ୍ପଲ। ସେଇଟା ହେଇନି ଆହୁରି ହବ। ରାମଚଣ୍ଡୀ ରାମେଶ୍ୱର। ଏଠୁ ଭୋଗରାଗ ବହୁତ ଲଟୁଛନ୍ତି ନା। ଶ୍ୟାମାକାଳୀ ମନ୍ଦିର ପ୍ରତିଷ୍ଠା ହେଲାନି କି ମନ୍ଦିର ଏଇଟା ଦେଲେ 3ଟା ମନ୍ଦିର କ'ଣ ନାଁଟା କ'ଣ? ରାମଚଣ୍ଡୀ ଜୟଚଣ୍ଡୀ ହରଚଣ୍ଡୀ। ରାମଚଣ୍ଡୀ ଜୟଚଣ୍ଡୀ ହରଚଣ୍ଡୀ। ଜୟଚଣ୍ଡୀ ହରଚଣ୍ଡୀ। ବର୍ଷ ପୁରୁଣା ହବ ଏଇଟା ମନ୍ଦିରଟା? ପୁରାତନ ମନ୍ଦିର ମାନେ ପାଖାପାଖି ସତ୍ୟଯୁଗ। ଆଉ ପୁରୀରେ ଯୋଉ ଅଛି ରାମଚଣ୍ଡୀ? ପୁରୀରେ ଅଛି ସେଟା କୋଣାର୍କ ରାମଚଣ୍ଡୀ। କୋଣାର୍କ ରାମଚଣ୍ଡୀ। କ'ଣ କହିଲ? ମାଛ କଣ୍ଟା ଗୋଟେ ଅଛି। କୋଉଠି? କୋଣାର୍କରେ ମାଛ କଣ୍ଟା ଯୋଉ ଅଛି ପୁରୀ ପାଖରେ କୋଣାର୍କ ରାମଚଣ୍ଡୀ। ପିକନିକ୍ ବି ହଉଛି? ସବୁ ହଉଛି। ଆମିଷ ରୋଷେଇ ହଉଛି। କପଡ଼େ ରାସ୍ତା କପଡ଼େ ସେଇଟା ସେ ଯୋଉ ବ୍ୟାକ୍ ସାଇଡ଼୍ଟା। ଆଚ୍ଛା ଆପଣ ନମ୍ବରଟା ଟିକେ ଡାକିବେ। 9348266350। ଆଚ୍ଛା ଥ୍ୟାଙ୍କ ୟୁ। ପିକନିକ୍ ପାଇଁ ସବୁ ଆରେଞ୍ଜମେଣ୍ଟ ସବୁ ଇଏ ଅଛି? ହଣ୍ଡା ହାଣ୍ଡି ସବୁ କେମିତି ଭଡ଼ା ରହୁଛି?
କିଲୋ ପିଛା 3 ଟଙ୍କା ଲେଖା ନେଉଛନ୍ତି ମନ୍ଦିର ପାଇଁ। ହାଣ୍ଡି ହଁ ଏ ମାନେ ଟୋଟାଲ? ଡବଲ୍ ଚୁଲା ନେବେ ହେଲେ 100 ଟଙ୍କା ପଡ଼ୁଛି ଭାଇ। ଆଉ ଗ୍ୟାସ୍ ଚୁଲା ଗ୍ୟାସ୍ ଟାଙ୍କି ନେବ ହେଲେ କିଲୋ ପିଛା 120 ଟଙ୍କା ନେଉଛନ୍ତି। ଆପଣ ଯାହା ଆସି କରିବେ ତାକୁ ଦେବେ ପଇସା। ଆଉ ହନୁମାନ ମନ୍ଦିର ମିଲ୍ସ ବି ମିଳୁଛି 70 ଟଙ୍କା ନେଉଛନ୍ତି ନର୍ମାଲଟା, ସ୍ପେଶାଲଟା 110 ଟଙ୍କା ନେଉଛନ୍ତି। ଆଉ ଏଠି ଯୋଉ ଭୋଗଟା ହଉଛି ଏଠି ଭୋଗ ଦଉନାହାନ୍ତି ତ ଏଠି ଏକା ବଟଉଛନ୍ତି ହନୁମାନ ମନ୍ଦିର। ଠିକ୍ ଅଛି, ଧନ୍ୟବାଦ। ତ୍ରିପୁରରେ ଯାଉଛି ନାଇଁ କି? ଏଇଟା ନୀଳାଦ୍ରିପୁରରେ ଯାଉଛି, ଗାଁଟା ମେ ବି ନୀଳାଦ୍ରିପୁର। କୃଷ୍ଣ ଅଷ୍ଟମୀ ଏଇଟା ତାଙ୍କର ଦୋକାନ 6 ନମ୍ବର। ନା ବିହେଭିୟର ଭଲ ଦେଇଛି, ଆଉ କିଛି ନାହିଁ, ଭଲ ଲୋକଟା। ଆମେ ତ ଆସିଲୁ, ଏନ୍ଜୟ କଲୁ, ମନ୍ଦିର ବି ବହୁତ ବଢ଼ିଆ ଅଛି, ଆମ୍ବିଏନ୍ସ ବି ଭଲ ଅଛି। ଆଉ ଖାସ୍ କରି ଯେଉଁ ଇନଫର୍ମେସନ୍ ଦେଲେ ଦୋକାନ ବାଲା, ସେ ବିହେଭିୟର ବି ଭଲ କରୁଛନ୍ତି। ଦୋକାନ ନମ୍ବର 6। ଆସନ୍ତୁ ମିଶନ୍ତୁ ତାଙ୍କ ସହିତ। ଆମେ ତ ଏନ୍ଜୟ କଲୁ, ନେକ୍ସଟ ବ୍ଲଗ୍ରେ ମିଶିବା। ଭଲ ଲାଗିଲା କି ଟେମ୍ପଲ? ବହୁତ ଭଲ ଲାଗିଲା ମନ୍ଦିରକୁ ଆସିକି। ହଁ, ବହୁତ ସକାଳୁ ଉଠିକି ଆସିଲୁ ପିଞ୍ଛର ରହସ୍ୟ କୁହ, କେତେବେଳେ ପଡ଼ିଲା ପିଞ୍ଛଟା? ମତେ ଝାଡ଼ିଲାରୁ 3 ଟାଇମ୍ରେ ସମାନ ପଡ଼ିଲା ଗୋଡ଼ ପାଖରେ। ଏମିତି ଆପଣ ବି ଦର୍ଶନ କରିଦିଅନ୍ତୁ। ଗୋଟେ ପିକନିକ ସ୍ପଟ ବୋଧେ? ହଁ, ଚାଲନ୍ତୁ ଆଗକୁ ଦେଖିବା ପିକନିକ ସ୍ପଟଟା କୋଉଠି ଅଛି। ହଁ, ଏଇଠି ଏମିତି ରୋଷେଇ କରୁଛନ୍ତି ଦେଖ। ଏଠି ଓନ୍ଲି ବିଲ ଦେଖ ସେପଟେ। ହଁ ହଁ, ଦେଖ ବର୍ଷା କ'ଣ ପ୍ରୋବ୍ଲେମ କିଛି ନାହିଁ। ହଁ, ନାଇଁ ଏଇଟା ଟେମ୍ପଲ ପାଇଁ ବି ଥିବ। ଆଚ୍ଛା, ମଦ୍ୟପାନ ନିଷେଧ। ହଁ, ପ୍ଲେସ୍ ମସ୍ତ ଲାଗୁଛି ନାକି? ମସ୍ତ ଲାଗିଲା, ବାଜା ଠିକ୍ ଥିଲେ ରାଇଟ୍। ପ୍ଲେସ୍ ଭଲ ଅଛି, ନନଭେଜ୍ ବି ହେଉଛି ଏଠି। ଏଠି ସେଗୁଡ଼ା ରୁମ୍ ଯାଇଛନ୍ତି। ହଁ, ଏଠି ରୁମ୍ ଦେଇଛନ୍ତି, ସେଠି ରୁମ୍ ଦେଇଛନ୍ତି। ସେଇଟା ଏବେ ହେଇଛି ବୋଧେ ନୂଆ? ଓହୋ, ଦେଖ ସେଠି ଅଲରେଡ଼ି ଆଭେଲେବୁଲ୍ ଅଛି, ଡବଲ୍ ଚୁଲା, ସିଙ୍ଗଲ ଚୁଲା। एडा ही सर्वे थिला ना? हाँ। एक पेड़ माँ के नाम 2.0। एडा कौन व्हाइट टा? मन से पत्थर ऊपर भी रांधि पारिया। एते सुंदर प्लेस को असना करछन। दया करी असना करंतुन भाई। एडी मद निषेध कहैछि, कमिटी कोन करछ देखो। आउ देखो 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 सब लुचा छोरा छप्पा चलछि। नहीं नहीं, एक्चुअली तो ड्रिंक करछंदी, अथर कोलाहल सृष्टि होछि। सेते भाई ए गांडा बहुत बढ़िया लागछ। रहिजबो के रे घर करे मां को दयाले रहियो, मस्त लागछ।
ପ୍ଲେସ୍ ବି ବହୁତ ଭଲ ଅଛି ଏଠି ରେଣ୍ଟ ବି ମିଳିଯିବ ଗ୍ୟାସ୍ ଚୁଲା ହଣ୍ଡା ହାଣ୍ଡି ସବୁ। ମାତ୍ର ଗୋଟେ ରିକ୍ୱେଷ୍ଟ ପରିବେଶ ଦୂଷିତ ନ ହବ। ଏଠି ପଞ୍ଚାୟତରେ ଯାଉଛି କି ହଁ କରପଡ଼ା। ବସ୍ ବି ପଳେଇ ଆସୁଛି ପିକନିକ୍ ପାଇଁ। ଆଉ ଗୋଟେ ଘଣ୍ଟେ ପିକନିକ୍ ପାଇଁ ଆସୁଛନ୍ ନା? ହଁ ଛୋଟ ପିଲାମାନେ ଆସ ଦୋସା ମୋର